ସାଙ୍ଗମାନେ ଆଜିର କିଛି କାମ ଚାଲନ୍ତୁ ଦେଖିବା। ହାଇ, ମୁଁ ଆପଣମାନଙ୍କର ସାଧା ସିଧା ଗାଁର ଭଉଣୀଟିଏ। ସାଙ୍ଗମାନେ ଉପରକୁ ଉଠିବା ମାନେ ହିଁ ତଳକୁ ଖସିବା। ତଳକୁ ଖସି ଦିନେ ନା ଦିନେ ଉପରକୁ ଉଠିବା। ସେଇ ଦିନକୁ ଅପେକ୍ଷା କରିବାକୁ ହେଲେ ଆମ ମନରେ ବହୁତ ଧୈର୍ଯ୍ୟ ରହିବା ଦରକାର। ନିଜେ ହାରିବାନି କି ହାରି ଯାଉଥିବା ଲୋକଙ୍କୁ ହାରିବାକୁ ଦବା ନାହିଁ। ମୋ କଥାକୁ ମୁଁ ନିଜେ କହୁଛି, ମୁଁ ବି ଦିନେ ଧୈର୍ଯ୍ୟହରା ହେଇଯାଇଥିଲି। ହେଲେ ଠାକୁର ସବୁବେଳେ ସମସ୍ତଙ୍କର ଭଲ କି ସବୁବେଳେ ସମସ୍ତଙ୍କର ଖରାପ କରନ୍ତି। ହୁଏତ ବେଶୀ ଦୁଃଖ ଦିଅନ୍ତି, ହେଲେ ଦୁଃଖ ପରେ ସୁଖ ମଧ୍ୟ ଦିଅନ୍ତି। ମୋ ଜୀବନରେ ମଧ୍ୟ ସେଇଆ ହେଇଛି। ମୁଁ ସବୁବେଳେ ଭାବେ ଠାକୁର ଦୁଃଖ ଦଉଛନ୍ତି ଦିଅନ୍ତୁ, କିନ୍ତୁ ସେ ଦୁଃଖକୁ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ। ମୁଁ ଜଣେ ବଡ଼ ମଣିଷ ହେଇ ବଞ୍ଚିବାକୁ ଚାହେଁନି। ମୁଁ ଟିକେ ସୁଖରେ ଆଉ ଶାନ୍ତିରେ ରହିବାକୁ ଚାହେଁ। ସାଙ୍ଗମାନେ ସୁଖ ଶାନ୍ତିକୁ ପଇସାରେ କିଣି ହୁଏ ନାହିଁ। ନିଜର ଏଇ ହାତରେ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ସେଇ ପରିଶ୍ରମର ଫଳ ମିଳିଗଲେ ଆମକୁ ସୁଖ ଶାନ୍ତି ବି ମିଳିଯାଏ। ସାଙ୍ଗମାନେ ମୋ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦଉଛନ୍ତି। ଆଶା କରୁଛି ଆଗକୁ ମଧ୍ୟ ଏଇ ଭଲ ପାଇବା ଦେବେ। ଆଗକୁ ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏମିତି ଭଲ ପାଇବା ଆଉ ଏମିତି ମିଠା ମିଠା କମେଣ୍ଟ ଦେଇ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଆଉ ଟିକେ ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର।